हृदय को स्पर्श करुथिबा गभीर कथा। ଯେଉଁ ଝିଅ ଅଭାବରେ ହସିବା ଶିଖିଛି ସେ ଜୀବନର ଯେକୌଣସି ଝଡ଼କୁ ସହିପାରେ। ଯେଉଁଠି ମାନ ଓ ଆଦର ମିଳେ ସେଠି ମହଙ୍ଗା ଜିନିଷର ଆବଶ୍ୟକତା ନାହିଁ। ଅଭିଜ୍ଞତା ହେଉଛି ଏକମାତ୍ର ଶିକ୍ଷକ ଯେ ଆଘାତ ଦେଇ ଶିଖାଏ। ନୀରବତାରେ ମଧ୍ୟ ଗଭୀର କଥା ଲୁଚିଥାଏ, କାହାରି ବେଦନା, କାହାରି ଶକ୍ତି। ଯେଉଁ ଲୋକ ତୁମକୁ ଭୁଲିଗଲା ତା ପଛରେ ଦୌଡ଼ିଲେ ନିଜ ମୂଲ୍ୟ ହାରିଯାଏ। କ୍ଷମା କର, କିନ୍ତୁ ଭୁଲିଯିବାକୁ ନୁହେଁ, କାରଣ ସ୍ମୃତି ହେଉଛି ସତର୍କତା। ଭଲ ପାଇବା ସହଜ, କିନ୍ତୁ ଗୋଟିଏ ଥର ଭାଙ୍ଗିଗଲେ ମନ ଯୋଡ଼ିବା କଠିନ। ଯେଉଁମାନେ ଅନ୍ୟଙ୍କୁ ଠକନ୍ତି ସେମାନେ ନିଜ ଭାଗ୍ୟ ସହିତ ଖେଳନ୍ତି। ଜୀବନରେ ସବୁବେଳେ ଜିତିବା ଦରକାର ନୁହେଁ, କେତେବେଳେ ଶାନ୍ତି ଅଧିକ ମୂଲ୍ୟବାନ ହୋଇଥାଏ। ଭାଗ୍ୟ ଯେତେବେଳେ ଶିକ୍ଷା ଦିଏ ସେହି ଶିକ୍ଷା ନୀରବତାରେ ହୋଇଥାଏ। ଯେଉଁ ଝିଅ ମାଆର ଦୁଃଖ ଦେଖିଛି ସେ ସହଜେ ଅନ୍ୟଠାରେ ନିଜକୁ ଖରାପ ଭାବିବା ଦେଖେନା। ମଣିଷ ଯେତେବେଳେ ମୂଲ୍ୟ ବୁଝେ ସେତେବେଳେ ସବୁ ହାରିଯାଇଥାଏ। ଆଘାତ ମନକୁ ଭାଙ୍ଗେ, କିନ୍ତୁ ଜୀବନକୁ ନୂଆ ଦିଗ ଦେଖାଏ। ଯେଉଁମାନେ ଅଧିକ କହନ୍ତି ସେମାନେ କେବେ କେବେ ସବୁଠୁ ଅନ୍ଧକାର ଲୁଚାନ୍ତି। ଯେଉଁଦିନ ତୁମେ ନିଜ ମନକୁ ବୁଝିପାରିବ ସେହିଦିନ ଜଗତ ତୁମକୁ ଭୟ ଦେବ ନାହିଁ। ମଣିଷ ଯେତେବେଳେ ଶାନ୍ତ ହୋଇଯାଏ ଜାଣିବେ ସେ ବିତର୍କ ନୁହେଁ, ସତ୍ୟକୁ ବୁଝିଛି। ଜୀବନ ସବୁବେଳେ ନ୍ୟାୟ କରେ ନାହିଁ, କିନ୍ତୁ ଶିକ୍ଷା ଦେଇଯାଏ। ଯେଉଁ ମଣିଷ ଦୁଃଖରେ ହସିପାରେ ସେହି ଲୋକ ସବୁଠୁ ଶକ୍ତିଶାଳୀ। ସମୟ ଯେତେବେଳେ ଶିକ୍ଷକ ହୁଏ ଶିକ୍ଷା ଅତି ଯନ୍ତ୍ରଣାଦାୟକ ହୁଏ। ଭଲ ହୃଦୟ ଥିଲେ ମଧ୍ୟ ଭୁଲ ଲୋକଙ୍କ ପାଖରେ ରଖିଲେ ତାହା ଭାର ହୋଇଯାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ସୁନ୍ଦର ମତାମତଟିଏ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ। ଧନ୍ୟବାଦ।